नमस्कार बंधुगण उपाख्यान यूट्यूब चैनल को आपण मानकु स्वागत। आज आम शुणा गोटे सुंदर कहानी हाथी नेला प्रतिशोध। केउझर जिलार सदर महकुमा होउछि केउझरगढ़। एठारे सरकारक बहुत कोठाबाड़ी अछि। एही सहर भितर देई कलिकता बम्बे पर्यंत जातीय राजपथ जाइछि। सहरर दक्षिण दिगरे अछि गंधमार्दन पर्वत। दूरରୁ नीଳ ପାହାଡ଼ ଗୁଡ଼ିକ ସମୁଦ୍ର ଢେଉ ପରି ଦିଶନ୍ତି। ଆମ ଦେଶ ସ୍ୱାଧୀନ ହେବା ପୂର୍ବରୁ ସେଠାରେ ରାଜାଙ୍କର ଶାସନ ଚାଲୁଥିଲା। ସେତେବେଳେ ରାସ୍ତାଘାଟର ବିଶେଷ ସୁବିଧା ନଥିଲା। ଲୋକମାନେ ଦୂର ସ୍ଥାନକୁ ଚାଲି ଚାଲିକିରି ଯାଉଥିଲେ। ଏଇ ପାହାଡ଼ମାଳ ଭିତରେ ଗୋଟିଏ ଗାଁ ଅଛି ବାଉଁଶପାଳ। ଏଠାରେ ଅଧିବାସୀମାନେ ହେଉଛନ୍ତି ଜୁଆଙ୍ଗ ଓ ଭୂୟାଁ ଆଦିମ ଅଧିବାସୀ। ଏମାନେ ବଣ ପାହାଡ଼ରେ ବାଜରା ମକା ଧାନ ଚାଷ କରନ୍ତି। ସେଥିରେ ତାଙ୍କର ବର୍ଷକର ଭାତ ହୁଏ ନାହିଁ। ସେଥିପାଇଁ ସେମାନେ ଜଙ୍ଗଲରୁ ବିଭିନ୍ନ ପ୍ରକାର ଫଳ ଗଛର ମୂଳ ଆଣି ତାକୁ ଖାଦ୍ୟ ଭାବରେ ବ୍ୟବହାର କରିଥାନ୍ତି। ଜଙ୍ଗଲରେ ତ ଏକା ମଣିଷ ରହନ୍ତି ନାହିଁ, ଅନେକ ପଶୁପକ୍ଷୀ ବି ରହନ୍ତି। ପଶୁମାନେ ଅନେକ ସମୟରେ ମଣିଷମାନଙ୍କର ଖାଦ୍ୟକୁ ଖାଇଯାଆନ୍ତି। ଜଙ୍ଗଲରେ ରହୁଥିବା ହାତୀ, ହରିଣ, ସମ୍ବର, ନୀଳଗାଈ ଏମାନେ ଜଙ୍ଗଲର ଗଛପତ୍ର ଖାଇବା ସଙ୍ଗେ ସଙ୍ଗେ ଆଦିବାସୀମାନେ କରିଥିବା ଧାନ ଫସଲକୁ ମଧ୍ୟ ଖାଇଯାଆନ୍ତି। ସେଥିପାଇଁ ଲୋକମାନେ କ'ଣ କରନ୍ତି ନା ଗଛ ଉପରେ ମଞ୍ଚା କରି ରାତିରେ ହାତୀମାନଙ୍କୁ ଜଗନ୍ତି। ହାତୀମାନେ ଯେତେବେଳେ ଆସନ୍ତି ଲୋକମାନେ ମଞ୍ଚା ଉପରେ ନିଆଁ ହୁଳା ଜଳେଇ ବାଜା ବଜାନ୍ତି। ଫଳରେ ହାତୀମାନେ ନିଆଁ ହୁଳା ଦେଖି ଜଙ୍ଗଲ ଭିତରକୁ ପଳେଇ ଯାଆନ୍ତି। ପଶୁ ଆଉ ମଣିଷ ଭିତରେ ଫସଲ ଅମଳ ବେଳେ ଏମିତି ଲଢ଼େଇ ଚାଲିଥାଏ। ଦିନକର କଥା କ'ଣ ହେଇଛି ନା ମିଟା ଜୁଆଙ୍ଗ ବୋଲି ଗୋଟିଏ ଆଦିବାସୀ ଲୋକ ଥାଏ। ସେ କିଛି ବିରି ମୁଗ ଧାନ ଅଖାରେ ଭର୍ତ୍ତି କରି ତା ଘରର ସଙ୍ଗା ଉପରେ ରଖିଥାଏ। ରାତିରେ ଗୋଟିଏ ହାତୀ ସେ ଗାଁ ଭିତରକୁ ଆସିଲା। ଗାଁ ମୁଣ୍ଡରେ ମିଟା ଜୁଆଙ୍ଗର ଘର। ନୁଆଣିଆ କୁଡ଼ିଆ ଘରଟିଏ, ଚାଳ ଛପର। ହାତୀକୁ ଭାରି ଭୋକ ଲାଗୁଥାଏ। ସେ ମିଟା ଜୁଆଙ୍ଗ ଚାଳ ଘରକୁ କଣା କରି ଶୁଣ୍ଢ ସାହାଯ୍ୟରେ ବିରି ବସ୍ତାକୁ ଟେକି ଆଣିଲା ଏବଂ ସବୁ ଖାଇଦେଇ ଚାଲିଗଲା। ରାତି ଭାଇ ସକାଳ ହେଲାରୁ ମିଟା ବିଛଣାରୁ ଉଠି ଦେଖିଲା ତା ଘର ଆଗରେ ଛିଣ୍ଡା ବିରି ବସ୍ତା ପଡ଼ିଛି। ବିରି ସବୁ ହାତୀ ଖାଇଦେଇଛି। ହାତୀ ଉପରେ ମିଟାର ଭାରି ରାଗ ହେଲା। ସେ କହିଲା ଆଜି ଆସୁ ତାକୁ ଦେଉଛି ପାନେ। ବିରିମୁଗ ଖାଇବାରେ ହାତୀର ମନ ଲାଗିଥାଏ। ସେଦିନ ରାତି ଅଧରେ ହାତୀ ପୁଣି ଆସିଲା ଏବଂ ମିଟା ଘର ଚାଳରେ ଶୁଣ୍ଢ ପୁରାଇ ଚାରିଆଡେ ଅଣ୍ଡାଇବାକୁ ଲାଗିଲା। ଏହି ସମୟରେ ମିଟା ଗୋଟିଏ ନିଆଁ ଘୁଣ୍ଟା ଧରି ହାତୀ ଶୁଣ୍ଢରେ ଗେଞ୍ଜି ଦେଲା। ହାତୀ ଗୋଟାଏ ଭୟଙ୍କର ଗର୍ଜନ କରି ଚିତ୍କାର କଲା। ସେ ଭୀଷଣ ରାଗିଗଲା। ନିଜ ଗୋଡ଼ରେ ଠେଲି ମାଟି କାନ୍ଥଟିକୁ ତଳେ ପକାଇଦେଲା। ମିଟାର ସ୍ତ୍ରୀ ଓ ପୁଅକୁ ଶୁଣ୍ଢ ସାହାଯ୍ୟରେ ଟେକି ଆଣି ତଳେ କଚାଡ଼ି ଦେଲା ଏବଂ ନିଜ ଗୋଡ଼ରେ ସେମାନଙ୍କୁ ଦଳିଦେଲା। ପୁଅ ଆଉ ସ୍ତ୍ରୀ ସେଇଠି ମୃତ୍ୟୁବରଣ କଲେ। ତାପରେ ମିଟା ପାଟି କରି ଗାଁ ଲୋକଙ୍କୁ ଡାକିଲା। ଗାଁ ଲୋକେ ନିଆଁ ହୁଳା ଧରି ବାହାରି ଆସିବା ମାତ୍ରେ ହାତୀ ବଣ ଭିତରକୁ ପଳାଇଗଲା। ତ ଏ ଥିଲା ହାତୀର ପ୍ରତିଶୋଧ। जदि कहानीटी भल लगी थाए तेबे लाइक शेयर आउ सब्सक्राइब करंतु।